ଜୟ ଜଗନ୍ନାଥ, ନମସ୍କାର। ମୁଁ ତପନ, ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ଚଳିତ 2025 ମସିହା ମଇ ମାସରେ ଦ୍ୱାଦଶ ରାଶିଚକ୍ରର 12ଟି ଯାକ ରାଶିର ରାଶିଫଳ ଜାଣିବାକୁ ଯିବା ଅବସରରେ ଆମେ ଜାଣିବା ଏହି ସମୟରେ ଦ୍ୱାଦଶ ରାଶିଚକ୍ରରେ ପରିଭ୍ରମଣ କରୁଥିବା 9 ଗୋଟି ମହାଗ୍ରହଙ୍କ ମଧ୍ୟରୁ 4 ଗୋଟି ମହାଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ଗତ ମାର୍ଚ୍ଚ ମାସ 29 ତାରିଖ ଶନିବାର, ଶନି ଅମାବାସ୍ୟା ଦିନ ଶନି ମହାଗ୍ରହ ଗୋଚରରେ କୁମ୍ଭ ରାଶି, ନିଜ ରାଶି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିଛନ୍ତି ଏବଂ ଆସନ୍ତା ମେ ମାସ 14 ତାରିଖ ବୁଧବାର ଦିନ ବୃହସ୍ପତି ମହାଗ୍ରହ ଗୋଚରରେ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ଠିକ୍ ତାର 4 ଦିନ ପରେ ମଇ ମାସ 18 ତାରିଖ ଦିନ ରାହୁ ଏବଂ କେତୁ ମହାଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି 4 ଗୋଟି ବଡ଼ ମହାଗ୍ରହଙ୍କର ରାଶି ପରିବର୍ତ୍ତନରେ ସମଗ୍ର ଦ୍ୱାଦଶ ରାଶିଚକ୍ର ଗଭୀର ଭାବରେ ପ୍ରଭାବିତ ହୋଇଥାଏ। ଆଗକୁ ଜାଣିବା ଏହି ମଇ ମାସ ପାଇଁ ରାଶିଚକ୍ରର 12ଟି ଯାକ ରାଶି ଉପରେ ଏମାନଙ୍କର ଏହି ରାଶି ପରିବର୍ତ୍ତନର କ'ଣ ପ୍ରଭାବ ରହୁଛି। ଆଜିର କ୍ରମରେ ଜାଣିବା ମଇ ମାସ ପାଇଁ ତୁଳା ରାଶିର ମାସିକ ରାଶି ଫଳ। ମଇ ମାସରେ ତୁଳା ରାଶିର ଷଷ୍ଠ ଭାବ ମୀନ ରାଶିରେ ମଇ ମାସ ଆରମ୍ଭରୁ 4 ଗୋଟି ମହାଗ୍ରହ ଶନି, ଶୁକ୍ର, ବୁଧ ଏବଂ ରାହୁ ମହାଗ୍ରହ ରହିବା ତୁଳା ରାଶି ଜାତ ବ୍ୟକ୍ତିଙ୍କୁ ପରିଶ୍ରମୀ କରାଇବ, ଚାକିରି କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ନୂଆ ଚାକିରି ପାଇବା ପାଇଁ ଉଦ୍ୟମ କରୁଥିଲେ ଚାକିରି ମିଳିବାର ରାସ୍ତା ପରିଷ୍କାର ହୋଇଯିବ। ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ ବଡ଼ ଧରଣର ଲୋନ୍ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଉପୁଜିବାର ବହୁତ ସମ୍ଭାବନା ରହିଅଛି। ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବା ସ୍ନାୟୁଗତ ସମସ୍ୟା ଏବଂ ଡିପ୍ରେସନ୍ ଭଳି ମାରାତ୍ମକ ରୋଗ ଆକ୍ରମଣ କରିପାରେ। ତା ସାଙ୍ଗକୁ ମଧୁମେହ ବା ଡାଇବେଟିକ୍ ରୋଗ ଦେଖାଯିବାର ମଧ୍ୟ ସମ୍ଭାବନା ରହିଅଛି। ଏହିସବୁ ରୋଗର ଉପସର୍ଗ ଦେଖାଦେଲା ମାତ୍ରେ ଅବିଳମ୍ବେ ଚିକିତ୍ସା ସହାୟତା ନେବା ଉଚିତ ହେବ। ମାନସିକ ଭାବେ କମଜୋର ରହିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ମଇ ମାସର 18 ତାରିଖ ପରେ ରାହୁ ମୀନ ରାଶିରୁ କୁମ୍ଭ ରାଶିରେ ପ୍ରବେଶ କଲେ ସ୍ୱାସ୍ଥ୍ୟଗତ ସମସ୍ୟାରେ ସୁଧାର ଆସିବ। ମାସର ପ୍ରଥମାର୍ଦ୍ଧରେ ଶନି ଓ ରାହୁଙ୍କର ଷଷ୍ଠ ଭାବ ମୀନ ରାଶିରେ ଅବସ୍ଥିତି ଶତ୍ରୁ ନାଶ କରାଇବ। ମଇ ମାସର ପ୍ରଥମାର୍ଦ୍ଧରେ ନୈସର୍ଗିକ ଶୁଭଗ୍ରହ ଦେବଗୁରୁ ବୃହସ୍ପତି ମହାଗ୍ରହ ତୁଳା ରାଶିର ଅଷ୍ଟମ ଭାବ ବୃଷ ରାଶିରେ ରହୁଥିବାରୁ ବିଶେଷ ଶୁଭ ଫଳ ଦେବାରେ ଅସମର୍ଥ ରହିବେ। କିନ୍ତୁ ତୁଳା ରାଶିର ବ୍ୟୟ, ଦ୍ୱିତୀୟ ଓ ଚତୁର୍ଥ ଭାବ ଉପରେ ବୃହସ୍ପତିଙ୍କର ଦୃଷ୍ଟି ରହୁଥିବାରୁ ଧନର ଆଗମନ ହେବ। କିନ୍ତୁ ଜାଗାବାଡ଼ି କିଣିବା, ଘର ତିଆରି କରିବା କିମ୍ବା ଯାନବାହନ କିଣିବାରେ ବହୁତ ବଡ଼ ଧରଣର ଖର୍ଚ୍ଚ ତୁଳାରାଶି ଜାତ ବ୍ୟକ୍ତି କରିପାରନ୍ତି। ମଇ ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ତୁଳା ରାଶିର ନବମ ଭାଗ୍ୟ ଭାବକୁ ମିଥୁନ ରାଶିରେ ପ୍ରବେଶ କଲେ ତୁଳା ରାଶି ପାଇଁ ବହୁତ ଶୁଭ ଫଳଦାୟୀ ରହିବେ। ଏହି ସମୟରେ ତୁଳା ରାଶି ଜାତ ବ୍ୟକ୍ତି ପରାକ୍ରମ ତଥା ପରାକ୍ରମୀ ହେବେ। ନିଜ ପରାକ୍ରମରେ ପ୍ରଭୂତ ଅର୍ଥ ରୋଜଗାର କରିବାକୁ ମନ ନିବେଶ କରିବେ। ବିଭିନ୍ନ ସୂତ୍ରରୁ ତଥା ବିଭିନ୍ନ ପ୍ରକାରରୁ ଆର୍ଥିକ ସ୍ରୋତ ବହିବ। ଶରୀର ନିରୋଗ ରହିବ। କୌଣସି ରୋଗରେ ପୀଡ଼ିତ ଥିଲେ ଆରୋଗ୍ୟ ଲାଭ କରିବେ। ଦେବତା ଓ ବ୍ରାହ୍ମଣ ପ୍ରିୟ ହେବେ। ଆଧ୍ୟାତ୍ମ ଜଗତ ପ୍ରତି ରୁଚି ବଢ଼ିବ। ସ୍ଥିତପ୍ରଜ୍ଞ ହେବେ। ଭାଇ ଭଉଣୀଙ୍କ ସହିତ ସ୍ନେହ ବଢ଼ିବ। ଭ୍ରାତୃ ସହଯୋଗରେ ମନ ଆହ୍ଲାଦିତ ରହିବ। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। ଉଚ୍ଚ ଶିକ୍ଷା ପାଇଁ ଯୋଜନା ରଖିଥିବା ଛାତ୍ରଛାତ୍ରୀ ସଫଳତା ଅର୍ଜନ କରିବେ। ପାରିବାରିକ ସୁଖ ସମୃଦ୍ଧି ଲାଗି ରହିବ। ତୁଳା ରାଶିର ସନ୍ତାନ ସମ୍ଭବା ନାରୀ ପୁତ୍ର ସନ୍ତାନ ଜନ୍ମ ଦେବାର ବହୁତ ସମ୍ଭାବନା ରହିଅଛି। ପ୍ରେମ ଓ ପରିଣୟ ପାଇଁ ସୁବର୍ଣ୍ଣ ସମୟ। ପ୍ରେମ ସମ୍ପର୍କ ବା ଲଭ୍ ଲାଇଫରେ ଥିବା ପୁଅ ଓ ଝିଅ ପରସ୍ପର ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିବେ। ପ୍ରେମ ସମ୍ପର୍କକୁ ପରିଣୟ ସୂତ୍ରରେ ପରିଣତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଅବିବାହିତ ରହିଥିବା ପୁଅ ଓ ଝିଅମାନଙ୍କ ପାଇଁ ବିବାହ ପ୍ରସ୍ତାବମାନ ଆସିବ ଏବଂ ବିବାହ ତାରିଖ ସ୍ଥିରୀକୃତ ହୋଇଯିବାର ବହୁତ ସମ୍ଭାବନା ଦେଖାଯାଉଛି। ମଇ ମାସଟିରେ ଗ୍ରହରାଜ ସୂର୍ଯ୍ୟ ସେତେଟା ଭଲ ଫଳ ଦେବାର ଆଶା ଦେଖାଯାଉନଥିଲେ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ତୁଳା ରାଶିର ସପ୍ତମ ସ୍ଥାନ ମେଷ ରାଶିରେ ଉଚ୍ଚ ଭାବରେ ରହିଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରଗତିର ସୂଚନା ଦିଅନ୍ତି। ଏହି ସମୟରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କାରବାର ବୃଦ୍ଧି ପାଇବ। ସପ୍ତମ ଭାବ ଅଧିପତି ମଙ୍ଗଳ ଦଶମ କର୍ମଭାବ କର୍କଟ ରାଶିରେ ଅବସ୍ଥାନ କରୁଥିବାରୁ ସରକାରୀ ଠିକାଦାରୀ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ସେହିସବୁ କ୍ଷେତ୍ରରୁ ପ୍ରଚୁର ଧନଲାଭ କରିପାରିବେ। ଜାଗାବାଡ଼ି ବା ରିଏଲ୍ ଇଷ୍ଟେଟ୍ ବ୍ୟବସାୟରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷ ମଧ୍ୟ ବହୁଳ ପରିମାଣରେ ଅର୍ଥ ଉପାର୍ଜନ କରିବା ପାଇଁ ସମର୍ଥ ହେବେ। ମିତ୍ରମାନଙ୍କ ସହିତ କିମ୍ବା ପାର୍ଟନରସିପ୍ରେ କରୁଥିବା ବ୍ୟବସାୟରୁ ମଧ୍ୟ ବହୁତ ଅର୍ଥ ଉପାର୍ଜନ ହେବାର ଆଶା ଦେଖାଯାଉଛି। ତୁଳାରାଶିଜାତ ବ୍ୟକ୍ତି ରାଜନୈତିକ କ୍ଷେତ୍ର ବା ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଏ ମାସରେ ନେତୃତ୍ୱ ନେବାର ସୁଯୋଗ ଆସିବ। ସାମାଜିକ ସମ୍ମାନ ବଢ଼ିବ। ମାସର ପ୍ରଥମ ସପ୍ତାହ ପରେ ସିଂହାସନ ଯୋଗ ମିଳିବାର ସମ୍ଭାବନା ରହିଛି, ଅର୍ଥାତ୍ ସ୍ୱକ୍ଷେତ୍ରରେ ପ୍ରତିଷ୍ଠିତ ହେବା ପାଇଁ ସୁଯୋଗ ଆସିବ। ଏ ତ ଗଲା ମୋଟାମୋଟି ଭାବରେ ମଇ ମାସ ପାଇଁ ତୁଳା ରାଶିର ମାସିକ ରାଶିଫଳ। ମାସଟିରେ ରହିଥିବା ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପାଇବା ନିମନ୍ତେ ତୁଳା ରାଶିର ଅଧିପତି ଶୁକ୍ର ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମା ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟହ ମହାଲକ୍ଷ୍ମୀ ଅଷ୍ଟକ ପାଠ କରନ୍ତୁ। ପରିଶେଷରେ ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ରହିଥିବା ସମସ୍ତ ଅଶୁଭତ୍ୱ ଦୂର ହୋଇ ତୁଳାରାଶିଜାତ ବ୍ୟକ୍ତିଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର। ତପନ।